ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ନିଆରା କାହାଣୀ। ଜେଜେମା ଜାନକୀର କଥା ମନେ ପକାଉଥିବେ ଆଉ କାନ୍ଦି କାନ୍ଦି କହିବେ, କାହିଁକି ଏ କାହିଁକି ଦେବୀ ମା, କାହିଁକି ମୋ ସହିତ ଏମିତି କରୁଛ? କାହିଁକି ସେ ଯଶୋଦା ମୋ ଜାନକୀ କଥା ମନେ ପକାଇ ଦେଉଛି? କ'ଣ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ଯଶୋଦା ଆଡ଼କୁ ଟାଣି ହେଇଯାଉଛି? କାହିଁକି ଦେବୀ ମା? ତାପରେ ମାଧବୀ କହିବେ, ସେଇଟା ହେଉଛି ତା'ର ପ୍ଲାନ୍। ହଁ ମା, ସତ କଥା ହେଲା ମା ଝିଅ ଦୁଇ ଜଣ ଯାକ ପ୍ଲାନ୍ କରିକି ଆସିଛନ୍ତି, ଆଉ ସେ ଡୁପ୍ଲିକେଟ୍ ମା ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି। ତାପରେ ଜେଜେମା କହିବେ, ଆଉ ସେ କେମିତି ଜାଣିବ ସେ ମୋର କେଉଁଟା ପସନ୍ଦ? ଆଉ ସେ ଏକଥା ବି କେମିତି ଜାଣିବ ଯେ ମୁଁ ରାଗିଲେ କି ଅଭିମାନ କଲେ ମୋ ଝିଅ ଜାନକୀ କେମିତି ମନଉଥିଲା? ତାପରେ ରୋହି ଆସିକି କହିବେ, ସେ ତ ଜାଣିନି, ଚିକି ତାକୁ କହିଛି। ଆଈ, ତୁମକୁ କହିଥିଲି ନା ସେ ଡାଏରୀ କଥା, ଯେଉଁଟା ମାମାର ଚିକି ଚୋରାଇଥିଲା, କହିଥିଲି ନା ନାଇଁ? ଆଈ, ତୁମର ମନେ ଅଛି ନା ସେ ଯେଉଁ ଡାଏରୀଟା ଜାଳି ଦେଇଥିଲା ମାମାର? ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜେଜେମା ରୋହିଙ୍କ କଥା ମାନି ନେବେ କି? କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।